ଶୁକ୍ରବାର ସନ୍ଧ୍ୟାରେ ଆଧ୍ୟାତ୍ମିକ ଆନନ୍ଦ, ଭକ୍ତି ଓ ଉଲ୍ଲାସର ଏକ ଅଦ୍ଭୁତପୂର୍ବ ଦୃଶ୍ୟର ସାକ୍ଷୀ ହେଲା କେନ୍ଦୁଝର ସହର। କେନ୍ଦୁଝର ରାଧାଗୋବିନ୍ଦ ଧାମ ପକ୍ଷରୁ ଆୟୋଜିତ ଜୀବନ ପରିବର୍ତ୍ତନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରଥମ ଦିନ ପୂଜ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ପ୍ରେରଣାଦାୟୀ ବକ୍ତୃତା ଓ ମଧୁର କୀର୍ତ୍ତନ ସହ ଆରମ୍ଭ ହୋଇଥିଲା। କେନ୍ଦୁଝର ସେଲ୍ ଅଡିଟୋରିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 5000ରୁ ଅଧିକ ଭକ୍ତ ଓ ଶ୍ରୋତା ଉପସ୍ଥିତ ରହି ଆଧ୍ୟାତ୍ମିକ ଉତ୍ସବକୁ ସାର୍ଥକ କରିଥିଲେ। ପୂଜ୍ୟ ସ୍ୱାମୀଜୀ ତାଙ୍କ ବକ୍ତୃତାରେ ମାନବ ଜୀବନର ମହତ୍ତ୍ୱ ଓ ଉଦ୍ଦେଶ୍ୟ ବିଷୟରେ ଗଭୀର ଆଲୋକପାତ କରିଥିଲେ ଯେ ମାନବ ଜନ୍ମ କେବଳ ଭୌତିକ ସୁଖ ପାଇଁ ନୁହେଁ, ବରଂ ଭଗବାନ ପ୍ରାପ୍ତି ଓ ଆତ୍ମୋନ୍ନତି ପାଇଁ ଏକ ଅମୂଲ୍ୟ ସୁଯୋଗ। ଏହି ପ୍ରସଙ୍ଗ ସେ ମନର ଭୂମିକା ଉପରେ ବିଶେଷ ଜୋର ଦେଇ କହିଥିଲେ, ମନ ହିଁ ସବୁକିଛି। ଏହା ମନୁଷ୍ୟର ସର୍ବଶ୍ରେଷ୍ଠ ମିତ୍ର ହୋଇପାରେ ଏବଂ ସର୍ବବଡ଼ ଶତ୍ରୁ ମଧ୍ୟ ହୋଇପାରେ। ସ୍ୱାମୀଜୀ ସ୍ପଷ୍ଟ କରିଥିଲେ ଯେ ଯଦି ଭଗବାନଙ୍କ ସହ ଯୁକ୍ତ ହୁଏ, ତେବେ ମନୁଷ୍ୟ ପରମ ସୁଖ, ଆନନ୍ଦ ଓ ଆନ୍ତରିକ ଶାନ୍ତି ଲାଭ କରେ। କିନ୍ତୁ ଯଦି ମନ ଭୌତିକ ବିଷୟବସ୍ତୁ ସହ ଆସକ୍ତ ହୋଇଯାଏ, ତେବେ ସେ ମାୟାର ବନ୍ଧନରେ ପଡ଼ି ଦୁଃଖ ଓ ଅଶାନ୍ତିର ସମ୍ମୁଖୀନ ହୁଏ। ଏହି କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ପୂଜ୍ୟ ସ୍ୱାମୀଜୀଙ୍କ ମଧୁର କୀର୍ତ୍ତନ। କୀର୍ତ୍ତନ ସମୟରେ ସମଗ୍ର ଅଡିଟୋରିୟମ ଭକ୍ତିରସରେ ମଗ୍ନ ହୋଇଯାଇଥିଲା। ଶ୍ରୋତାମାନେ ଉଲ୍ଲାସରେ କୀର୍ତ୍ତନରେ ସହଭାଗୀ ହୋଇଥିଲେ ଏବଂ ଅନେକଙ୍କର ଚକ୍ଷୁ ଆନନ୍ଦାଶ୍ରୁରେ ଭରି ଯାଇଥିଲା। ଖବର କେନ୍ଦୁଝର। Govind Gopal. वो साइलेंट में हो। इससे पहले हम